ଓଡ଼ିଶା ଧୀରେ ଧୀରେ ବେଙ୍ଗଲ ମୁହାଁ ହେଲାଣି। ରାଜନୈତିକ ଅସହିଷ୍ଣୁତାରେ ଆଜି ପଶ୍ଚିମବଙ୍ଗ ଭାରତର ଏକ ନମ୍ବରରେ ଅଛି। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ପ୍ରଦେଶ। ଇଏ ପ୍ରଦେଶରେ ଦଳମତ ନିର୍ବିଶେଷରେ ସମସ୍ତଙ୍କ ସାଙ୍ଗେ ଭାଇଚାରା ଥାଏ, ସମସ୍ତଙ୍କର ପ୍ରତିପକ୍ଷ ସାଙ୍ଗରେ ମଧ୍ୟ ସ୍ନେହ ଶ୍ରଦ୍ଧା ଥାଏ। କିନ୍ତୁ ଗତ କିଛି ବର୍ଷ ହେବ ଯେଉଁଭଳି ଭାବରେ ରାଜନୈତିକ ଅସହିଷ୍ଣୁତା ଏବଂ ପ୍ରତିପକ୍ଷ ଉପରେ ଆକ୍ରମଣ ଏବଂ ଆକ୍ରମଣ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନହେବାର ଯେଉଁ ନୂଆ ନୂଆ ଉଦାହରଣ ତିଆରି ହେଉଛି ସେଇଟା ଓଡ଼ିଶା ପାଇଁ ଶୁଭଙ୍କର ନୁହଁ। ମୋହନ ମାଝୀଙ୍କ ଉପରେ ମାରଣାତ୍ମକ ଆକ୍ରମଣ ହେଲା ଏବଂ ତାଙ୍କ ଉପରେ ବୋମା ଫିଙ୍ଗାଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ଅପରାଧୀ ଠାବ ହୋଇନାହାନ୍ତି। ଏବଂ କେବଳ ମୋହନ ମାଝୀ ନୁହନ୍ତି, ଅତୀତରେ ଅନ୍ୟ ପ୍ରତିପକ୍ଷମାନଙ୍କ ଉପରେ ମଧ୍ୟ ଏଭଳିଆ ଆକ୍ରମଣ ହୋଇଛି, ଯେଉଁ ଆକ୍ରମଣରେ ପୋଲିସ ପ୍ରଶାସନ ଚୁପ୍ ରହୁଛନ୍ତି। ମହିଳାମାନଙ୍କ ଉପରେ ଆକ୍ରମଣ, ଦଳିତମାନଙ୍କ ଉପରେ ଆକ୍ରମଣ। ମୋର ନିର୍ବାଚନ ମଣ୍ଡଳୀରେ ଗୋଟେ ଦଳିତକୁ ପୋଲିସ ଷ୍ଟେସନରେ ହତ୍ୟା କରାଗଲା, ତାର ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ରାଜ୍ୟ ସରକାର ସ୍ୱୀକାର ମଧ୍ୟ କଲେ ନାହିଁ। ତେଣୁ ଧୀରେ ଧୀରେ ମୋତେ ଲାଗୁଛି ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଆଇନ ତାର ବାଟରେ ଯାଉନାହିଁ। ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ଗୃହ ବିଭାଗକୁ ସମ୍ଭାଳିବା ପାଇଁ ମୁଖ୍ୟମନ୍ତ୍ରୀ ଅସମର୍ଥ ଭଳିଆ ମୋତେ ଲାଗୁଛି।